ଆଜି ପ୍ରିୟ ଗାଳ୍ପିକା ଓ କବି ସୁପ୍ରିୟା ପଣ୍ଡାଙ୍କର ଜନ୍ମଦିନ ଗଙ୍ଗାର ଜଳରେ ଗଙ୍ଗାକୁ ଅଭିଷେକ କଲା ଭଳି ସୁପ୍ରିୟା ପଣ୍ଡାଙ୍କର କବିତାରେ ମୁଁ ସୁପ୍ରିୟା ପଣ୍ଡାଙ୍କୁ ଜଣାଉଛି ଜନ୍ମଦିନର ଶୁଭେଚ୍ଛା କବିତାର ଶୀର୍ଷକ ଶାଢ଼ୀ ପିନ୍ଧା ମେଖ ମୁଁ ଏକ ଶାଢ଼ୀ ପିନ୍ଧା ମେଘ ମୁଁ ଏକ ଶାଢ଼ୀ ପିନ୍ଧା ମେଘ ମୋତେ ତୁମେ ଛୁଅ ନାହିଁ ଛୁଇଁଲେ ମୁଁ ବର୍ଷା ହୋଇ ଝରିଯିବି ତମ ଆଖିର ପତାରେ ମଥାର କେଶରେ ଓ କଣ୍ଠର ରଙ୍ଗୀନ ରୁମାଲରେ ତମେ ବରଂ ଏକ ତରୁଣ ପାଇନ ଗଛ ହୁଅ ତମେ ବରଂ ଏକ ତରୁଣ ପାଇନ ଗଛ ହୁଅ ତରାଇ ଅଞ୍ଚଳେ ମୁଁ କେବେ କ୍ଲାନ୍ତ ହେଲେ ତମ ଦେହ ପରେ ବିଶ୍ରାମ ନେବି ଆଉ ଯିବାବେଳେ ରଖିଦେଇ ଯିବି ତୁମର ସବୁଜ ପତ୍ରରେ ମୋ ଦେହର କେରା କେରା ମେଘ ଯାହା କେଉଁ ଏକ ସୂର୍ଯ୍ୟସ୍ନାତ ସକାଳରେ ଲୁହ ହୋଇ ଝରିଯିବ ଏ ମାଟିର ଗେରୁଆ ବୋକରେ ନା ଥାଉ ତମେ ବରଂ ଏକ ଆଦିମ ଚାଷୀ ହୁଅ ନା ଥାଉ ତମେ ବରଂ ଏକ ଆଦିମ ଚାଷୀ ହୁଅ ମୁଁ ତେବେ ଅଚାନକ ବର୍ଷିଯିବି ତମଶିରେ ଗହମ କ୍ଷେତରେ ଲିଭିଯିବ ରାତିର ମଶାଲ ତମର ଆଉ ମୁଁ ତୁମକୁ ଚୁପ ଚୁପ୍ ଶୁଣାଇବି ମୋର ଅଭିସାର ସଙ୍ଗୀତ କିନ୍ତୁ ମନେ ରଖ କିନ୍ତୁ ମନେ ରଖ ମୁଁ ଯେ ଏକ ଶାଢ଼ୀ ପିନ୍ଧା ମେଘ ମୋତେ ତୁମେ ଛୁଅ ନାହିଁ ମନେ ରଖ ମୁଁ ଯେ ଏକ ଶାଢ଼ୀ ପିନ୍ଧା ମେଘ ମୋତେ ତୁମେ ଛୁଅ ନାହିଁ ଛୁଇଁଲେ ମୁଁ ବର୍ଷା ହୋଇ ଝରିଯିବି ତମ ଆଖିର ପତାରେ ମୋ ତାହାର କେଶରେ ଆଉ ତମ ସୁସ୍ମିତ ହସରେ ମୁଁ ଏକ ଶାଢ଼ୀ ପିନ୍ଧା ମେଘ ମୋତେ ତୁମେ ଛୁଅ ନାହିଁ ଛୁଇଁଲେ ମୁଁ ବର୍ଷା ହୋଇ ଝରିଯିବି ତମ ଆଖିର ପତାରେ मथार केशले कठर रङ्गीन रुमाल ना तम बर म एक तरुण पाइन गछ एक सारी पिन्धा मे धन्यवाद